ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନୀଲ, ମିଷ୍ଟର ସୁନୀଲ ଶିବାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ମୋର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପିଏମ୍ କିଷାନ ସମ୍ମାନ ନିଧିରେ କିପରି ଇ କେୱାଇସି ଅପଡ଼େଟ୍ କରିବେ, ତାହା ମୁଁ ଜଣେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ୱେବସାଇଟ୍କୁ ଯାଆନ୍ତୁ। ଗଲା ପରେ ସିଏସସି ଲଗ୍ଇନ୍ ଦ୍ୱାରା ଆପଣ ଲଗ୍ଇନ୍ କରନ୍ତୁ। ତାପରେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡସ୍, ଇମେଜ୍ ଟେକ୍ସରେ ଆପଣଙ୍କର କ୍ୟାପଚା ଅଛି, ଯାହା ଥିବ ଆପଣଙ୍କର ସେ ଅନୁସାରେ କ୍ୟାପଚା ଦିଅନ୍ତୁ। କ୍ୟାପଚା ଦେଲା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ପରେ enter Aadhaar registration mobile number, ଆପଣ ସେଇ ଜାଗାରେ ମୋବାଇଲ ନମ୍ବର ଦିଅନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବର ଅଛି, ତେବେ ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଗେଟ୍ ମୋବାଇଲ ଓଟିପି, ଯେଉଁ ନମ୍ବରଟି ଆପଣ ଦେଇଛନ୍ତି, ସେ ନମ୍ବରକୁ ଏକ ମେସେଜ୍ ଆସିଯିବ। ମେସେଜ୍ ଆସିଲା ପରେ ଫ୍ରେଣ୍ଡସ୍, ସେଇ ମେସେଜକୁ ସେଇ ଜାଗାରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ସବମିଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସେଇ କମ୍ପ୍ୟୁଟରରେ ଯେଉଁ ଡିଭାଇସ୍ ଲାଗିଛି, ମାର୍ପ ମାନ୍ତ୍ରା, ସେ ଉପରେ ଆପଣ କ୍ଲିକ୍ କରନ୍ତୁ। ମୋର ଏଇଠି ସିଷ୍ଟମରେ କ୍ୟାପଚର୍ ଫର୍ ଇ କେୱାଇସି ମାନ୍ତ୍ରା ଡିଭାଇସ୍ଟି କନେକ୍ଟ ଅଛି, ତେଣୁ ମୁଁ କ୍ୟାପଚର୍ ଫର୍ ଇ କେୱାଇସି ମାନ୍ତ୍ରା ଉପରେ କ୍ଲିକ୍ କଲି। ଆସିଲା ପରେ ପପଅପ୍ ଆସିଯିବ ଆପଣଙ୍କର ଉପରେ। ଓକେ ବଟନ୍ କ୍ଲିକ୍ କଲା ପରେ ଡିଭାଇସ୍ରେ ଲାଇଟ୍ ଜଳିବ ଏବଂ ଆପ୍ଲିକାଣ୍ଟଙ୍କର ଫିଙ୍ଗର ଦେବେ। ଦେଲା ପରେ ସବମିଟ୍ ବଟନ୍ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲେ ଆପଣଙ୍କର ଇ କେୱାଇସିଟି ସକ୍ସେସଫୁଲ୍ ହେଇଯିବ ଏବଂ ପେମେଣ୍ଟ ଅପସନ୍ଟି ଆସିବ। ପେମେଣ୍ଟ ଅପସନ୍ରେ ଆପଣଙ୍କର ୱାଲେଟ୍ ପିନ୍, ସିଏସସି ଆଇଡ଼ିର ପାସୱାର୍ଡ଼ ଏବଂ ୱାଲେଟ୍ ପିନ୍ ଦେଇ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏକ ରିସିପ୍ଟ ମିଳିଯିବ। ସେ ରିସିପ୍ଟ ଦ୍ୱାରା ଆପଣ ଆପଣମାନଙ୍କର କେୱାଇସି ଅପଡ଼େଟ୍ ହେଇଛି ବୋଲି ଆପଣମାନେ ଜାଣିପାରିବେ। ଧନ୍ୟବାଦ। ଏପରି ଭିଡ଼ିଓ ଯଦି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।